24 ଆୱାର୍ସ ପରେ ଆମକୁ ରାହତ ମିଳିପାରିବାର ସମ୍ଭାବନା ରହିଛି, କାରଣ ଟେମ୍ପରେଚର, ଦିନ ତାପମାତ୍ରା 2ରୁ 4 ଡିଗ୍ରୀ ଘଟିବାର ସମ୍ଭାବନା ରହିଛି, କମ୍ ହେବାର ସମ୍ଭାବନା ରହିଛି, କାରଣ ବର୍ଷା ହେବାର ସମ୍ଭାବନା ରହିଛି ପୁରା ରାଜ୍ୟରେ। 7 ତାରିଖ, 8 ତାରିଖରେ ପୁରା ରାଜ୍ୟରେ ବର୍ଷା, ଲାଇଟ୍ ଟୁ ମଡରେଟ୍ ରେନ୍, ସାମାନ୍ୟ ଟୁ ମଧ୍ୟମ ଭାରୀ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ସହିତ ଝଡ଼ି ପବନ ବି ହେବାର ସମ୍ଭାବନା ରହିଛି, ଯାହାର କି 40 ଟୁ 50 କିଲୋମିଟର ଆୱାରରେ ପବନ ବହିପାରେ। କିନ୍ତୁ ସେଇଟା କେବଳ ପବନ ଷ୍ଟ୍ରଙ୍ଗ ରହିବ ଯେତେବେଳେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଆଉ ବିଜୁଳି ଘଡ଼ଘଡ଼ି ଟାଇମରେ ହିଁ ଷ୍ଟ୍ରଙ୍ଗ ୱିଣ୍ଡ ରହିବ। ତାପରେ ୱିଣ୍ଡ କମିଯିବ, ବର୍ଷା ହେବାର ରହିଛି। ତା ସହିତ କୁଆପଥର ବର୍ଷା ହେବାର ବି ସମ୍ଭାବନା ରହିଛି କାଲି, ଯେମିତିକି ଡିଷ୍ଟ୍ରିକ୍ଟରେ ଅନୁଗୁଳ, କେଉଁଝର, ଢେଙ୍କାନାଳ, ଯାଜପୁର, କଟକ ଡିଷ୍ଟ୍ରିକ୍ଟରେ ଗୋଟେ ଦିଟା ଜାଗାରେ କୁଆପଥର ବର୍ଷା ବି ହେଇପାରେ। ସେଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆଉ ଡେ 3 ମାନେ 8 ତାରିଖରେ, 8 ଏପ୍ରିଲରେ ହେଭି ରେନଫଲ୍ ବି ଗୋଟେ ଦିଟା ଜାଗାରେ ହେଇପାରେ, ଯେମିତିକି କନ୍ଧମାଳ, କଳାହାଣ୍ଡି ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ହେଭି ରେନ୍ ବି ହେବାର ସମ୍ଭାବନା ରହିଛି। ତା ସହିତ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଲାଇକ୍ ମାନେ ଘଡ଼ଘଡ଼ି ବିଜୁଳି, ଗଷ୍ଟି ୱିଣ୍ଡ ବି 30 ଟୁ 40 କିଲୋମିଟର ପର ଆୱାର ବି ହେବାର ସମ୍ଭାବନା ରହିଛି। ଡେ 3 ମାନେ 7, 8 ତାରିଖ ପରେ ମୋଷ୍ଟଲି ପାଗରେ କିଛି ପରିବର୍ତ୍ତନ ଦେଖାଯିବନି। ଗୋଟେ ଆଉ ଦିଟା ଜାଗାରେ ହାଲକା ବର୍ଷା ହେଇପାରେ, ଆଉ କିଛି ମେଜର ୱାର୍ଣ୍ଣିଂ କିଛି ନାହିଁ। ହିଟ୍ ୱେଭ୍ ଆଜି ଯୋଉ ଆମେ ଦେଇଛୁ, ନୟାଗଡ଼ରେ ରହିପାରେ ଆଉ ନୟାଗଡ଼, ବଲାଙ୍ଗୀର, ଭଦ୍ରକ, ଗଜପତି, ବୌଦ୍ଧ ଡିଷ୍ଟ୍ରିକ୍ଟରେ ହେଇପାରେ। ଇଭିନ୍ ଆମର ଭୁବନେଶ୍ୱର ହିଟ୍ ୱେଭ୍ ଯୋଉ ରହିବ, ହିଟ୍ ୱାର୍ମ ନାଇଟ୍ ବଲାଙ୍ଗୀର, କନ୍ଧମାଳ, ନୟାଗଡ଼, କଟକ, ଜଗତସିଂହପୁର, ମାଲକାନଗିରିରେ ହେବାର ସମ୍ଭାବନା ଅଛି। ହଟ୍ ଆଣ୍ଡ ହ୍ୟୁମିଡ୍ ୱେଦର ଆମର ଭୁବନେଶ୍ୱର, ଖୋର୍ଦ୍ଧା ଆଉ ପୁରୀରେ ହେବାର ସମ୍ଭାବନା ରହିଛି। କାଳବୈଶାଖୀର ପ୍ରଭାବ ଆକ୍ଟିଭ ହେବାର ସମ୍ଭାବନା ରହିଛି। ଆଉ ଗୋଟେ ଟ୍ରଫ୍ ଲାଇନ୍ ଡେଭଲପ୍ ହେବାର ସମ୍ଭାବନା ରହିଛି। ତା ସହିତ ଆମର ଯୋଉ ବଙ୍ଗୋପସାଗର ଏରିଆରୁ ଉଷ୍ଣ ବାୟୁର ପ୍ରଭାବରେ ବାୟୁ ପ୍ରବେଶ କରୁଛି ଆମ ଷ୍ଟେଟରେ। ଏ ଦିଟାକ ଇଣ୍ଟରାକ୍ସନ, ପ୍ରତିକ୍ରିୟା ସକାଶେ ଦିଟାକ ଆମର ଟ୍ରଫ୍ ଲାଇନ୍ ଆଉ ଉଷ୍ମ ବାୟୁର ଯୋଉ ଇଣ୍ଟରାକ୍ସନ ହଉଛି ଷ୍ଟେଟ ଉପରେ, ସେଇ କାରଣରେ ଷ୍ଟେଟରେ, ଆମ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ଅଛି। ଘଡ଼ଘଡ଼ି, ଲାଇଟନିଂ, ଘଡ଼ଘଡ଼ି ଆଉ ବିଜୁଳି ଘଡ଼ଘଡ଼ି ଆଉ ତା ସହିତ ଗଷ୍ଟି ୱିଣ୍ଡ ବି ହେବାର ସମ୍ଭାବନା ରହିଛି। ଅରେଞ୍ଜ ଆଲର୍ଟ କୁଆପଥର ପାଇଁ ଆମେ ଦେଇଛୁ ଅନୁଗୁଳ, କେଉଁଝର, ଢେଙ୍କାନାଳ, ଯାଜପୁର, କଟକ। ବର୍ଷା ପୁରା ଫୁଲ ଯେତେ ଆପଣ ଦେଖିବେ, ଲାଷ୍ଟ ନେକ୍ସଟ 2 ଡେଜରେ, ଫାର୍ଷ୍ଟ ଡେ ମତଲବ କାଲି ଆମର ଇଣ୍ଟିରିୟର ଓଡ଼ିଶା, ସାଉଥ ଓଡ଼ିଶାରେ ବର୍ଷା ହବ, ଇଣ୍ଟିରିୟର ଓଡ଼ିଶା, ନର୍ଥ ଓଡ଼ିଶାରେ ବର୍ଷା ହବ। ପରଦିନ ଆମର ଇଣ୍ଟିରିୟର ଓଡ଼ିଶା, ସାଉଥ ଓଡ଼ିଶାରେ ବର୍ଷା ହବ। କୁଲ ମିଲାକେ 2 ଦିନ ଭିତରେ ପୁରା ଏଣ୍ଟାୟାର ଓଡ଼ିଶାରେ ବର୍ଷା ହବାର ସମ୍ଭାବନା।